ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ଆଇଏଏସ୍ ମନୋଜ ସାହୁ ହେଲେ ଉପନିର୍ବାଚନ କମିଶନର, ପ୍ରଥମ ଓଡ଼ିଆ ଭାବେ ଆସନ୍ତା ସପ୍ତାହରେ ନେବେ ଦାୟିତ୍ୱ। ରାଜଧାନୀରେ ଗର୍ଜିଲେ ଶିକ୍ଷକ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଖଚକ ଜାମ। ଦୁଇ ଦିନ ଧରି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, ଆଠ ଦଫା ଦାବି ନେଇ ଲୋୟର ପିଏମ୍ଜି ଧାରଣାରେ ବସିଛନ୍ତି ଶହଶହ ଅଙ୍ଗନବାଡ଼ି କର୍ମୀ। ସ୍କୁଲ ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ଡିଟର୍ଜେଣ୍ଟ, ଅଳ୍ପକେ ବର୍ତ୍ତିଲେ 200 କୁନି ପିଲା। ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଜୋରସୋରରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏଥର ଗୁଜରାଟରେ ଆପ୍ ସରକାର, ଦମ୍ଭକ୍ତି ରଖିଲେ କେଜରିୱାଲ। ପରିଯୋଜନା ପୂରଣ କରିବାରେ ସଡ଼କ ପରିବହନ ବିଭାଗ ପଛୁଆ, ବିଳମ୍ବରେ କାର୍ଯ୍ୟ କରୁଛି 243 ପ୍ରକଳ୍ପ। ଜନ୍ମ ମୃତ୍ୟୁ ଡାଟାବେସ୍ ମାଧ୍ୟମରେ ଏନ୍ପିଆର୍ ଅପଡେସନ୍ ପାଇଁ ପ୍ରସ୍ତୁତି, ଶୀତ ଅଧିବେଶନରେ ବିଲ୍ ଆଣିପାରନ୍ତି ସରକାର। ଭାରତ ଯୋଡ଼ ଯାତ୍ରାରେ ପାକ୍ ସମର୍ଥନ ସ୍ଲୋଗାନକୁ ନେଇ ମାମଲା ରୁଜୁ। ଦେଶରେ ଆରମ୍ଭ ହୋଇଛି ଆତ୍ମବିଶ୍ୱାସର ନୂତନ ଯୁଗ, କାଗଜ ବିମାନ ତିଆରି କରୁଥିବା ହାତ ତିଆରି କରୁଛି ଭାରତର ବିମାନ। ନରେନ୍ଦ୍ର ମୋଦି ମନ୍ କି ବାତ୍। ଆସନ୍ତା କିଛି ମାଧ୍ୟମ ମଧ୍ୟରେ ମୁଦ୍ରାସ୍ଫୀତି ହ୍ରାସ ପାଇବ। ଛଅ ଦିନ ଧରି ଆସାମ ମେଘାଳୟ ସୀମାରେ 144 ଧାରା ଜାରି, ଯିବା ଆସିବା ବନ୍ଦ। ଏୟାରଟେଲ୍ ୟୁଜର୍ସ ପାଇଁ ସିମ୍ ଚାଲୁ ରଖିବା ହେଲା ମହଙ୍ଗା। ପୃଥିବୀରେ 48.7 କୋଟି ହ୍ୱାଟ୍ସଅପ୍ ୟୁଜର୍ସଙ୍କ ଡାଟା ହ୍ୟାକ୍, 61.62 ଲକ୍ଷ ଭାରତୀୟଙ୍କ ଫୋନ୍ ନମ୍ବର ସାମିଲ। ଇଣ୍ଡିଆନ୍ ଓସେନ୍ ରିଜନ୍ ମିଟ୍କୁ ଭାରତକୁ ଡାକିଲାନି ଚାଇନା। ବଡ଼େ ମିଆଁ ଛୋଟେ ମିଆଁ ଟାଇଗର ଅକ୍ଷୟଙ୍କ ଯୋଡ଼ି, ଅଭିନେତାଙ୍କ ସହ ଆକ୍ସନ୍ ଫିଲ୍ମ କରିବେ ମାନୁଷୀ। ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ, ବର୍ଷାରେ ଧୋଇଗଲା ମ୍ୟାଚ୍, ଦ୍ୱିତୀୟ ଦିନିକିଆ ବାତିଲ।